କିଛି ଲୋକ ପ୍ରତ୍ୟେକ ମୁହୂର୍ତ୍ତରେ କହିଥାନ୍ତି, ଆମେ ଗରିବ, ଆମେ ଅଭାବୀ। ଆରେ, ଆମେ ଯେଉଁ ଦେଶରେ ରହୁଛେ, ସେ ଦେଶର ରାଜା ପରା ହେଲା ଏ ବ୍ରହ୍ମାଣ୍ଡର ବଡ଼ ଲୋକ। ଆମେ କେମିତି ଗରିବ ହୋଇପାରିବା? ଆଉ ଯଦି ବି ଆମେ ଗରିବ, ଏ ପୃଥିବୀରେ କିଏ ଧନୀ ଅଛି? କିଏ ବଡ଼ ଲୋକ ଅଛି? ସମସ୍ତଙ୍କର କିଛି ନା କିଛି ଅଭାବ ଅଛି। କାହା ପାଖରେ ଧନ ଥିଲେ ତା ପାଖରେ ମନ ନଥିବ, ଆଉ ଯାହା ପାଖରେ ମନ ଅଛି ତା ପାଖରେ ଧନ ନଥିବ। ତେବେ କୁହନ୍ତୁ, କିଏ ମନରେ ଅଭାବ ତ କିଏ ଧନରେ ଅଭାବ? ତେଣୁକରି ଏଠି ସମସ୍ତେ ଗରିବ, ଏକା ମୋ ଜଗାକୁ ଛାଡ଼ି। ଜଗା ହିଁ ଏଠି ବଡ଼ ଲୋକ। ତା ପାଖରେ ଧନ ବି ଅଛି, ମନ ବି ଅଛି। ଶହ ଶହ ଲୋକଙ୍କ ପାଇଁ, ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ତା ପାଖରେ ଖାଦ୍ୟ ବି ଅଛି। ଆଉ ଯେଉଁଠି ଖାଦ୍ୟ, ବସ୍ତ୍ର ଆଉ ବାସଗୃହର ଅଭାବ ନାହିଁ, ତାହେଲେ ସେ ରାଜ୍ୟର ଲୋକ ଗରିବ ହେଲେ କେମିତି? କାହାର ଯଦି ଘର ନାହିଁ, ତା ପାଇଁ ଶ୍ରୀକ୍ଷେତ୍ର ଧାମ ପରା ଅଛି। କାହାର ଯଦି ଖାଦ୍ୟ ନାହିଁ, ତା ପାଇଁ ପରା ଅବଢ଼ା ଅଛି। ତାହେଲେ ସେ ଗରିବ ହେଲା କେମିତି? କେବେ ହେଲେ ନିଜକୁ ଛୋଟ ଭାବନ୍ତୁ ନାହିଁ କି ଗରିବ ଭାବନ୍ତୁ ନାହିଁ। ସବୁବେଳେ ମନକୁ ବଡ଼ କରନ୍ତୁ ଆଉ ଭାବନ୍ତୁ, ଆମେ ହେଲୁ ଜଗନ୍ନାଥ ରାଜ୍ୟର ପ୍ରଜା। ଆମେ ଗରିବ ହବୁ କେମିତି? ଆମ ରାଜା ପରା ଏ ବ୍ରହ୍ମାଣ୍ଡର ବଡ଼ ଲୋକ। ଠିକ୍ ନା ଭୁଲ?